ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି କହିପାରିବ? ପଚାରିବି? ଆଲୋକର ପର୍ବ କାହାକୁ କୁହାଯାଏ? ଦୀପାବଳି। ରାଇଟ୍। ଦୀପାବଳି କେଉଁ ମାସରେ ପାଳନ କରାଯାଏ? କାର୍ତ୍ତିକ ମାସରେ। ଠିକ୍। ଦଶହରା ପର୍ବ ଓ ଦୀପାବଳିର ବ୍ୟବଧାନ କେତେ ଦିନ? 20 ଦିନ। 20 ଦିନ। ଠିକ୍। ଦୀପାବଳି କେଉଁ ତିଥିରେ ପାଳନ କରାଯାଏ? ଅମାବାସ୍ୟା। ଦୀପାବଳି କ'ଣ ପାଇଁ ପାଳନ କରାଯାଏ? ମୁଁ କହିପାରିବିନି। କହିପାରୁନି। ଦୀପାବଳି ଯେତେବେଳେ କି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରି ଆସିଲେ, ଅଯୋଧ୍ୟାବାସୀ ଖୁସିରେ ବିଭୋର ହୋଇ ଅଯୋଧ୍ୟା ଆଲୋକରେ ସୁସଜ୍ଜିତ କରି ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ସେଥିପାଇଁ ଆମେମାନେ ଦୀପାବଳିକୁ ପାଳନ କରୁଛୁ ଓ ସେହି ପବିତ୍ର ଦିନକୁ ମନେ ରଖିବା ପାଇଁ ପାଳନ କରାହେଉଛି।